ହାଏ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ଓଡ଼ିଆ ବର୍ଣ୍ଣମାଳାର ବ୍ୟଞ୍ଜନ ବର୍ଣ୍ଣ ଏବଂ ତା ସମ୍ବନ୍ଧୀୟ କିଛି ଶବ୍ଦ। ତେବେ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। କ, କରୁ କମଳା। ଖ, ଖରୁ ଖଟ। ଗ, ଗରୁ ଗଛ। ଘ, ଘରୁ ଘର। ଉଁ, ଉଁରେ କିଛି ଶବ୍ଦ ନଥାଏ, କିନ୍ତୁ ଏହାକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗଠନ କରାଯାଏ। ଯେପରିକି ଉଁ ପ୍ଲସ୍ କ ଉଙ୍କ, ଉଁ ପ୍ଲସ୍ ଖ ଉଙ୍ଖ। ଚ, ଚରୁ ଚକ। ଛ, ଛରୁ ଛତୁ। ବର୍ଗେଜ, ବର୍ଗେଜରୁ ଜଳ। ଝ, ଝରୁ ଝରଣା। ନିଅ, ନିଅରେ ମଧ୍ୟ କିଛି ଶବ୍ଦ ନଥାଏ, କିନ୍ତୁ ଏହାକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗଠନ କରାଯାଏ। ଯେପରି ନିଅ ପ୍ଲସ୍ ଚ ଅଞ୍ଚ, ନିଅ ପ୍ଲସ୍ ଛ ଅଂଛ। ଟ, ଟରୁ ଟଗର। ଠ, ଠରୁ ଠକ। ଡ, ଡରୁ ଡଙ୍ଗା। ଢ, ଢରୁ ଢମଣା। ଣ, ଣକୁ ଆରମ୍ଭରେ ବ୍ୟବହାର କରି କୌଣସି ଶବ୍ଦ ଗଠନ କରାଯାଇନଥାଏ, କିନ୍ତୁ ଏହାକୁ ଆମେ ମଝିରେ ଏବଂ ଶେଷରେ ରଖି ଶବ୍ଦ ଗଠନ କରିପାରିବା। ଯେପରି ବଣ। ତ, ତରୁ ତରା। ଥ, ଥରୁ ଥଳି। ଦ, ଦରୁ ଦରଜି। ଧ, ଧରୁ ଧନୁ। ନ, ନରୁ ନଈ। ପ, ପରୁ ପଥର। ଫ, ଫରୁ ଫଳ। ବ, ବରୁ ବଗ। ଭ, ଭରୁ ଭଜନ। ମ, ମରୁ ମକା। ଜ, ଜରୁ ଯମ। ର, ରରୁ ରଥ। ଳକୁ ଆରମ୍ଭରେ ରଖି କୌଣସି ଶବ୍ଦ ଗଠନ ହୋଇନଥାଏ, କିନ୍ତୁ ଏହାକୁ ଆମେ ଶେଷରେ କିମ୍ବା ମଝିରେ ରଖି ଶବ୍ଦ ଗଠନ କରିପାରିବା। ଯେପରି ବଳଦ। ୱ, ୱକୁ ମଧ୍ୟ ଆରମ୍ଭରେ ରଖି କୌଣସି ଶବ୍ଦ ଗଠନ କରାଯାଇପାରିବ ନାହିଁ, କିନ୍ତୁ ଏହାକୁ ମଝିରେ କିମ୍ବା ଶେଷରେ ରଖି ଶବ୍ଦ ଗଠନ କରାଯାଇପାରିବ। ଯେପରିକି ଟାୱାର। ତାଲବେଶ, ତାଲବେଶରୁ ଶଗଡ଼। ମୁଦନେଶ, ମୁଦନେଶରୁ ଷଣ୍ଢ। ଦନ୍ତେଶ, ଦନ୍ତେଶରୁ ସମ୍ପୁରୀ। ହ, ହରୁ ହଳ। କ୍ଷ, କ୍ଷରୁ କ୍ଷତ। ୟ, ୟକୁ ମଧ୍ୟ ଆରମ୍ଭରେ ରଖି କୌଣସି ଶବ୍ଦ ଗଠନ କରାଯାଇପାରିବ ନାହିଁ, କିନ୍ତୁ ଏହାକୁ ମଝିରେ କିମ୍ବା ଶେଷରେ ରଖି ଶବ୍ଦ ଗଠନ କରାଯାଇପାରିବ। ଯେପରି ଗୟଳ। ଲ, ଲରୁ ଲତା। ତ ପିଲାମାନେ, ଏହା ଥିଲା ଓଡ଼ିଆ ବର୍ଣ୍ଣମାଳା ଏବଂ ତା ସମ୍ବନ୍ଧୀୟ କିଛି ଶବ୍ଦ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।